ସେମିତି କହନା ମୁଁ ସହିପାରିବିନି ମୋ ଛାତି ଫାଟିଯିବ। ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ସହିଛି। ସେ ରାକ୍ଷସ ମାନେ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି। ତୋତେ ଭଲ ରଖିବା ପାଇଁ ମୁଁ ତୋତେ ବୃଦ୍ଧାଶ୍ରମ ଦେଇଥିଲି। ଆରେ ମୋ ମା ଭଳି ତମେ ବି ବୁଝାଉଛ। ମନେ ଚିନ୍ତା କଲା ପରେ ବି ନିଷ୍ପତ୍ତି ନେଇଛି ମୋ ମା ବୃଦ୍ଧାଶ୍ରମ ବଞ୍ଚିବ। ତମେ କଣ ଭାବୁଛ? ମୋ ମାକୁ ମୁଁ ଭଲ ପାଇଲି। ମୋ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ ନା। ମୋ ମା ବୃଦ୍ଧାଶ୍ରମ ବଞ୍ଚିବ। ମୋ ମା ସୁଖରେ ରହିବ। ମୋ ମା ଶାନ୍ତିରେ ରହିବ। ଚାଲ ମା ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ବୃଦ୍ଧାଶ୍ରମ ଚାଲ ମା ଚାଲ। ঠিক শান্তি মো ফটফট করে মারিবি। অরে মতো ଏବେ ତ ଦେହ ଟିକେ ଭଲ ଲାଗୁଛି। ମୁଁ ତତେ କଥା କହୁଛି ମା, ଆଜି ପର୍ଯ୍ୟନ୍ତ କିଛି ବି ଅସୁବିଧା ହବ ତ ଆଖିର ଟୋପ ବି ଲୁହ ବାହାରି କରି ଚାଲ ମା ମୋ ସାଙ୍ଗେ ଚାଲ ମା ଚାଲ। ହାତ ଧରିକି ମୋତେ ବାଧ୍ୟ କର। ସେ ରାଜ୍ୟ ମାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ମାରିଦେବେ ମୋ ମାକୁ। ତମେ କଣ କହୁଛ? ମୋ ମା ଏଠି ମରୁ ଅଶାନ୍ତିରେ ରହୁ। ମୋ ମାର ସୁଖ ଶାନ୍ତି ପାଇଁ ମୋ ମାକୁ ମୁଁ ମୋ ସାଙ୍ଗରେ ବୃଦ୍ଧାଶ୍ରମ କିଛି ଜଣିବି। ଚାଲ ମୋ ସାଙ୍ଗରେ ଆଉ କିଛି ଚାଲ ମା ଚାଲ। जीविरे पुओ तो सागरे वो मृदा समको जीवी तू जाओ तो वो सेया कोई बापा रे चारे दिन हला ओते जोरो किसी
ଟିକେ ସେଇମିତି କମିଟିରେ ଶୁଆଇ ମୋତେ ତ ଗାଡ଼ି ଯାଏ ନେଇଯା ఏమా అరే చరిత్ర పోతే పోదు చరిత్ర భూమి କିଛି ଖାଇନି ମା ମୋର ପରା ଚାଲିବାକୁ ବଳ ପାରୁନି ମୁଁ କେମିତି ନେଇକି ଚାଲ ଆଉ ଜିତ ନା କଷ୍ଟ ହଉ ପଛେ ମୋ ସାଙ୍ଗରେ ଚାଲି ଚାଲି ଗାଡ଼ି ଯାଇଛି ଚାଲ ମା ଚାଲ ମା ଚାଲ What? Mama কথা বলি শুনছি না What?